ସତ୍ୟା ସମାଜସେବୀ ସଂଗଠନ ଯାଜପୁର ତରଫରୁ କେବଳ ଯାଜପୁର ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କୁ ଏଠିକି ନିମନ୍ତ୍ରଣ କରାଯାଇଛି। ବିଭିନ୍ନ କାର୍ଯ୍ୟ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଯେଉଁ ମେଡ଼ିକାଲ ହେଉ, ବୃକ୍ଷରୋପଣ ହେଉ, କିମ୍ବା ରାସ୍ତାଘାଟରେ ଯଦି ପଶୁପକ୍ଷୀମାନେ ପଡ଼ିଛନ୍ତି ତାକୁ ହେଉ, କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ସ୍ୱେଚ୍ଛାସେବୀମାନଙ୍କୁ ଡକାହୋଇଛି। ସେମାନଙ୍କୁ ଆଜି ସମ୍ମାନିତ କରାହେଉଛି। ସମ୍ମାନିତ କରାହେଉଛି ତା ମାନେ ନୁହେଁ ଯେ ତାଙ୍କୁ ଗୋଟେ ମାନପତ୍ର ଦିଆଯିବ, ତାଙ୍କୁ ଗୋଟେ ଉତ୍ସାହିତ କରାଯାଉଛି ଯେକି ସେମାନେ ଆଗକୁ ବଢ଼ିବାଟା ଗୋଟେ ପ୍ରେରଣା ଯୋଗାଯାଉଛି। ଆଉ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ସ୍ୱେଚ୍ଛାସେବୀ ସଂଗଠନକୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆଉ ସ୍ୱେଚ୍ଛାସେବୀ ସଂଗଠନରେ ତାଙ୍କର ମୁଖ୍ୟ ସଂଯୋଜକ ଥିବା ଆମ ବରିଷ୍ଠ ସମାଜସେବୀ ଯାଜପୁରର ଆମ ସମସ୍ତଙ୍କ ପ୍ରେରଣା ମୋହନ ମହାରଣା ଭାଇ, ଯାହାଙ୍କ ପ୍ରେରଣା ଆଗକୁ ବଢ଼ୁଛୁ, ତାକୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି। ଏଥିପାଇଁ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମ ନ୍ୟୁ ଲାଇଫ୍ ସୋସିଆଲ ୱାର୍କ ତରଫରୁ ଛତିଆ ସଂଗଠନ ତର ବାର୍ଷିକ ଉତ୍ସବ ପାଇଁ ଆମର ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ। ମୋ ନାଁ ଅମିୟ ରଞ୍ଜନ ନାଥ। ତାଙ୍କର ଆଜି ବର୍ଷେ ପୁରିଯାଇଛି। ଏହି ବର୍ଷକ ଭିତରେ ସେ ବହୁତ କିଛି ସେବା ସମାଜସେବା କରିଛନ୍ତି। ଆମର ନ୍ୟୁ ଲାଇଫ୍ର ସେବା କାର୍ଯ୍ୟ ଦେଖି ପର ଉପକାର ମନୋଭାବ, ସମସ୍ତଙ୍କର ଆତ୍ମୀୟତା, ଭାଇ ଭାଇ ସମ୍ପର୍କର ମଧୁର ସମ୍ପର୍କର ଆମକୁ ଏଠିକି ଏକାଠି କରିପାରିଛି, ସେଇଟା ହେଲା ସବୁଠାରୁ ବଡ଼ କଥା। ଆଉ ଆମକୁ ସେମାନେ ଡାକିକି ଏଠିକି ସମ୍ମାନିତ କରିବା ପାଇଁ ଡାକିବାକୁ ନିମନ୍ତ୍ରଣ କରିଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଛତିଆ ସମାଜସେବୀ ସଂଗଠନ ଜଣେ ସାଧାରଣ ସଦସ୍ୟ ଦୟାନିଧି ବିଶ୍ୱାଳ। ଆମର ଛତିଆ ସମାଜସେବୀ ସଂଗଠନ ଅଗଷ୍ଟ 15 ତାରିଖ 2022 ଲୋକାରଣ ଉତ୍ସବ ହୋଇଥିଲା ଛତିଆ ଜରା ନିବାସରେ, ଯେଉଁଟାକି ଦୈନନ୍ଦିନ ଆମର ମାସକୁ 2 ଥର ସେବକ ଅନ୍ତବେଶୀମାନଙ୍କର ଦାଢ଼ି ଖୁଣ୍ଟି ଲୋକଙ୍କ ଠାରୁ ସ୍ଥାନୀୟ ଅଞ୍ଚଳରେ ଆମର ରକ୍ତଦାନଠୁ ବୃକ୍ଷରୋପଣ ଅନେକ ସେବା କାର୍ଯ୍ୟ ହାତକୁ ନେଇଛୁ। ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ପାଇଁ ଆଜି ବହୁତ କମ୍ ଦିନରେ ଛତିଆ ସମାଜସେବୀ ତା'ର ପ୍ରଥମ ବାର୍ଷିକ ଉତ୍ସବ ଆଜି ପାଳନ କରିଛି ନିଳାମ୍ବରପୂର୍ଣ୍ଣ ହିସାବରେ। ଆଉ ଏଇ ଯେଉଁ ସେବା କାର୍ଯ୍ୟ ପାଇଁ ସମସ୍ତ ଶୁଭେଚ୍ଛୁଙ୍କୁ ଅଶେଷ ଧନ୍ୟବାଦ, କାରଣ ଆପଣଙ୍କ ପାଇଁ ଆଜି ସେବା କାର୍ଯ୍ୟ ଚାଲିଛି। ଆଉ ଆପଣଙ୍କ ସ୍ନେହ ଭଲ ପାଇବା ସହଯୋଗକୁ କେବେ ଭୁଲି ହେବ ନାହିଁ। ଆପଣଙ୍କର ଏମିତି ଆଶୀର୍ବାଦ ସହଯୋଗ ରହୁ, ସେବା କାର୍ଯ୍ୟ ଆଗକୁ କେମିତି ଚାଲୁ ରହୁ ଆଉ ଜାରି ରହିଥାଉ। ଆମର ଜୀବନର ଗୋଟିଏ ଲକ୍ଷ୍ୟ ହେଉଛି ସେବା, ଯାହା ସେବା ପାଇଁ ଆମେ ଆମ ଜୀବନକୁ ସମର୍ପିତ ସମର୍ପଣ କରୁଛୁ ସଦା ସର୍ବ। ସାର୍, ଆଜି ଯେଉଁ ଛତିଆ ସମାଜସେବୀ ସଂଗଠନରେ ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ ସେବାକୁ ନେଇ ଆଗକୁ? ଦେଖନ୍ତୁ, ଆଜି ଅମୃତମ ଭାବରେ ଛତିଆ ସମାଜସେବୀ ସଂଗଠନର ପ୍ରଥମ ବାର୍ଷିକ ମହୋତ୍ସବ ଅମୃତମ ଭାବରେ ପାଳନ ହୋଇଯାଇଛି। ଆଉ ଏଥିରେ ଗୋଟେ ବାର୍ତ୍ତା ରହିବ ସବୁ ଯୁବକମାନଙ୍କ ପାଇଁ। ଆଜି ଯୁବ ସମାଜର ସ୍ଲୋଗାନ ହୋଇଯାଇଛି, ଆପେ ବଞ୍ଚିଲେ ବାପର ନା, ମୁଁ ବଞ୍ଚିବି ମୁଁ ଖାଇବି। ତେଣୁ ଆଜିର ଏ ସମାଜରେ ସମସ୍ତଙ୍କୁ ଆଗେଇ ଆସି ସମାଜର ସେବା ପାଇଁ, ପ୍ରତି ଏହି ରାଷ୍ଟ୍ର କଲ୍ୟାଣ, ଜଗତର କଲ୍ୟାଣ ପାଇଁ କାମ କରିବାକୁ ପଡ଼ିବ। ଆମେ ଜନ୍ମ ହୋଇଛି, ଆମର ସମସ୍ତଙ୍କର ମାଟି ମା ପ୍ରତି ସମସ୍ତଙ୍କର କର୍ତ୍ତବ୍ୟ ଅଛି। ତେଣୁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ମେସେଜ୍ ଦେବାକୁ ଚାହୁଁଛି, ମାସରେ 30 ଦିନ ନିଜ ପାଇଁ କାମ କରି ନିଜ ପରିବାର ଚାକିରିକି ଦେଖି ମାସରେ ମାତ୍ର 2 ଘଣ୍ଟା ରାଷ୍ଟ୍ର କଲ୍ୟାଣ, ଜଗତର କଲ୍ୟାଣ ପାଇଁ କାମ କରନ୍ତୁ, ତାହେଲେ ଇଏ ଦୁର୍ଲଭ ମଣିଷ ଜନ୍ମ ସାର୍ଥକ ହୋଇପାରିବ। ନମସ୍ତେ, ଜୟ ଜଗନ୍ନାଥ। ଗୋଟେ ବର୍ଷ ହେଇଯିବ ଛତିଆ ସଂଗଠନ ଚାରିଟେବୁଲ ଟ୍ରଷ୍ଟ ଡାକିଥିଲେ, ଇନଭାଇଟ୍ ଥିଲା, ତ ଆସିକି ବହୁତ କାମ, ସେ ବହୁତ ଭଲ କାମ କରୁଛନ୍ତି। ଆମକୁ ବି ଇନଭାଇଟ୍ ହେଇଥିଲା ଆମ ଗ୍ରୁପ୍ର ବଡ଼ିଜନ୍ ଚାରିଟେବୁଲ ଟ୍ରଷ୍ଟର, ତ ଆମକୁ ଆସିକି ବହୁତ ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଗୋଟେ ଚାରିଟେବୁଲ ସଂଗଠନରେ ଆସି ମିଳିମିଶି କାମ କରୁଛୁ। ଆଉ ଆମର ଯେହେତୁ ଏଇ ସଂଗଠନ ଏମିତି ଚାଲିଥିବ ଆଗକୁ ବି, ଆଗ ବର୍ଷ ଆଗାମୀ ବର୍ଷ ପର୍ଯ୍ୟନ୍ତ ବି ଚାଲିଥିବ କାମ ଆମର ଗଡ଼ିଜନ୍।